2019 ମସିହାରେ ଚାକିରି ଛାଡ଼ିକିରି ମୋର ଦୀର୍ଘ 5 ବର୍ଷ ଉର୍ଦ୍ଧ୍ୱ ଚାକିରି ମୋର ଥିଲା। ମୁଁ ମଧ୍ୟ ଓଏଏସ୍ ଚାକିରି ପାଇଥିଲି ଏବଂ ଆଡିସନାଲ ସେକ୍ରେଟେରୀ ରାଙ୍କରେ ମଧ୍ୟ ଥିଲି ଏବଂ କିଛି ଦିନ ପରେ ସ୍ପେଶାଲ ସେକ୍ରେଟେରୀ ହେଇଥାନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶକୁ ନେଇକି ମୁଁ ଆସିଥିଲି ଦଳରେ, ମୁଁ 5 ବର୍ଷ 4 ବର୍ଷ ଉର୍ଦ୍ଧ୍ୱ କାମ କଲା ପରେ ମୋତେ ଯେଉଁଭଳି ଭାବରେ ନେଗ୍ଲେକ୍ଟ କରାଗଲା ଦଳ, ଦଳ ପଞ୍ଚାୟତ ଇଲେକ୍ସନ ସମୟରେ ମୋତେ ପୁରା ନେଗ୍ଲେକ୍ଟ କଲା ଏବଂ 8 ଦିନ NSC ଇଲେକ୍ସନ ସମୟରେ ମଧ୍ୟ ମୋତେ NSC ଭିତରେ ପଶିବା ପାଇଁ ମଧ୍ୟ ବାରଣ କରାଗଲା ଏବଂ ସେ ଦାୟିତ୍ୱ ଦେଲେ ଯେଉଁ ବ୍ୟକ୍ତିଙ୍କୁ, ସେ ଏଇଭଳି ଭାବରେ କାର୍ଯ୍ୟ କଲେ ଯାହାଫଳରେ ଆମ କର୍ମୀମାନେ ଆପଣଙ୍କର ସେଠି ଯିବା ପାଇଁ ମଧ୍ୟ ସାହସ କଲେ ନାହିଁ ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ହେଲେ। ଯେତେ ସବୁ ବିଲ୍ ଫିଲ୍ କାମ କରାହଉଥିଲା ପଞ୍ଚାୟତ, ଯେତେ ସବୁ ଆମ କର୍ମୀମାନେ କାମ କରୁଥିଲେ ତାର ମଧ୍ୟ ବିଲ୍ କିଛି ହେଇପାରିଲା ନାହିଁ। ମୁଁ ବାରମ୍ବାର ଆମର ଉପରିସ୍ଥ କର୍ମକର୍ତ୍ତାକୁ ଜଣାଇଲେ ମଧ୍ୟ ତାର କିଛି ସୁଫଳ ମିଳିଲା ନାହିଁ। ତଥାପି ବି ଆମେ ଦୀର୍ଘ 3 ବର୍ଷ କାଳ ମୁଁ ମ୍ୟାନେଜ୍ କରି ଚାଲିଥିଲି ଏବଂ ଦଳ ପ୍ରତି ମଧ୍ୟ କାମ କରୁଥିଲି, କିନ୍ତୁ ଦେଖିଲି ତାର କିଛି ଫଳ ନାହିଁ। ସେଥିପାଇଁ ମୁଁ ଏଇ ଦଳ ଛାଡ଼ିବା ପାଇଁ ମଧ୍ୟ ଆମ ଦଳର ସମସ୍ତ କର୍ମୀମାନଙ୍କ ସହିତ ମଧ୍ୟ ପରାମର୍ଶ କଲି, ଯାହାଫଳରେ କର୍ମୀମାନେ ମୋତେ କହିଲେ ଯେ ଆଜ୍ଞା ଏଇ ଦଳ ଆପଣ ଚାକିରି ଛାଡ଼ିକି ଆସିଲେ, କିନ୍ତୁ ଦଳ ଆପଣଙ୍କୁ କଣ ଦେଲା, ଆପଣଙ୍କୁ ବରଂ ନିନ୍ଦିତ ସର୍ବସମ୍ମତିରେ କଲା ଏବଂ ଯାହାକୁ ଦାୟିତ୍ୱ ଦେଲା ସେଇ ଲୋକ ମଧ୍ୟ ଆପଣଙ୍କୁ ସର୍ବସମ୍ମତିରେ ମଧ୍ୟ ନିନ୍ଦିତ କରେଇଲା, ତାହାଫଳରେ ଆମେ ସମସ୍ତେ ଅସନ୍ତୁଷ୍ଟ ଅଛୁ। ତେଣୁ ଆମେ ଏଇ ଦଳରେ ଆଉ ରହିପାରିବୁ ନାହିଁ। ଚାକିରି ଛାଡ଼ିଲେ ବିଜେଡିରେ ଯୋଗ ଦେଲେ ବିଧାୟକ ବି ହେଲେ, କିନ୍ତୁ ଆପଣ କହୁଛନ୍ତି କି ଗଲା 3 ବର୍ଷ ହେଲାଣି ଆପଣଙ୍କୁ ଅବହେଳା କରାଯାଉଥିଲା, ଆପଣ ଅବହେଳିତ ଅନୁଭବ କରିଥିଲେ, ଅସମ୍ମାନ ଅନୁଭବ କରିଥିଲେ, ଯେଉଁଥିପାଇଁ ଦଳ ଛାଡ଼ିବାର ନିଷ୍ପତ୍ତି ନେଲେ। କୋଉ ପ୍ରକାର ମାନେ ଅବହେଳା ଆପଣଙ୍କୁ କରାଗଲା, କାହିଁକି ମାନେ ଏମିତି ବିଶ୍ୱାସ କଥା ଆପଣଙ୍କ ସହିତ କାହିଁ କରାଗଲା? ମୋତେ ତ ଯାହା କରାଯାଇଛି ମୁଁ ନିଜେ ଅନୁଭବ କରିଛି, ମୋ କର୍ମୀମାନେ ମଧ୍ୟ ଅନୁଭବ କରିଛନ୍ତି। କଥା ହେଲା ଯେ ବିଧାୟକରେ ମୋର ଯେଉଁ କାର୍ଯ୍ୟ ରହୁଥିଲା ନିର୍ବାଚନ ମଣ୍ଡଳୀରେ, ମୁଁ ସେ କାର୍ଯ୍ୟ କରିବା ପାଇଁ ମଧ୍ୟ ମୋତେ ସୁଯୋଗ ଦିଆଗଲା ନାହିଁ ଏବଂ ଯେଉଁ କାର୍ଯ୍ୟ ପାଇଁ ଯେଉଁ ପ୍ରକାର କାର୍ଯ୍ୟ ଖସଡ଼ା ପ୍ରତ୍ୟେକ ପଞ୍ଚାୟତ ପାଇଁ ଏବଂ ବ୍ଲକ ଲେଭେଲରେ ହେଉଥିଲା ସେଥିରେ ମଧ୍ୟ ମୁଁ ପାର୍ଟିସିପେଟ କରିବା ପାଇଁ ମଧ୍ୟ ଯାହା ମୁଁ ମୋର କର୍ମୀକୁ ନେଇ କରୁଥିଲି ତାକୁ ମଧ୍ୟ ସେମାନେ ଅଣଦେଖା କରୁଥିଲେ। ବିଡିଓ ଯୋଉ ଅଫିସର ମାନେ ଥିଲେ ଏବଂ କାହାର ଇଙ୍ଗିତ କରୁଥିଲେ ସେଟା ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଉପରିସ୍ଥ ଅଧିକାରୀ ଯିଏ ଆମର ଅଛନ୍ତି କର୍ମକର୍ତ୍ତା ମାନେ ଯେମିତିକି ଆମର ସାଂଗଠନିକ ସମ୍ପାଦକ ସଭାପତି ସମସ୍ତଙ୍କୁ ମଧ୍ୟ ବାରମ୍ବାର ମୁଁ ଜଣେଇଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଛି। କେବଳ ଯେ ଆପଣଙ୍କୁ ଆପଣଙ୍କୁ ଅପମାନ ବା ଆପଣଙ୍କୁ ଅବହେଳା କରାଯାଇ ନାହିଁ, ଆପଣ ଯଦି ଦେଖିବେ ବର୍ତ୍ତମାନ ଚଳିତ ଥର ନିର୍ବାଚନ ପାଇଁ ଯାହାଙ୍କୁ ଟିକେଟ ଦିଆଯାଇଛି ନଳିନୀ ପ୍ରଧାନ, ଆପଣ ଗୋଣ୍ଡ ସମାଜରୁ ବିଲଙ୍ଗ କରୁଛନ୍ତି, ସେ ଗୋଣ୍ଡ ସମାଜକୁ ସେ ଅପମାନ କରିଥିବାର ମଧ୍ୟ ନଜିର ରହିଛି। ଆର ଗୋଟେ ଯିଏ ଅପମାନ କଲା ଆପଣଙ୍କ ସମାଜକୁ ତାକୁ ହିଁ ବିଜେଡି ଟିକେଟ ଦେଇଛି ଚଳିତ ନିର୍ବାଚନରେ। ନିଶ୍ଚିତ ଭାବରେ ମୁଁ ତ ସେ କଥା ମଧ୍ୟ କହିଥିଲି, ମୁଁ ମଧ୍ୟ ସମସ୍ତଙ୍କୁ କହିଥିଲି ଯେହେତୁ ଆମର ପାଖାପାଖି ଯୋଉ ପ୍ରତିଷ୍ଠା ଦିବସ କରାଗଲା, ଆମ ପ୍ରତିଷ୍ଠା କରାଗଲା ଆମର ଜଙ୍ଘା ବଳଦେବଙ୍କୁ ଆମ ଆରାଧ୍ୟ ଦେବ, ସେଦିନ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି, ମୁଁ ପୂଜାରେ ବସିଥିଲି। ଯୋଉଭଳି ଭାବରେ ଆକ୍ରମଣାତ୍ମକ ଭାବରେ ସେମାନେ ଡିଜେ ବଜେଇକିରି ଆମର ମନ୍ଦିର ଉପରକୁ ଚଢ଼ିଲେ ଏବଂ ଧସେଇକି ପଶିଲେ, ଝିଅମାନେ ଯେଉଁମାନେ ସବୁ ତାଙ୍କୁ ସ୍ୱାଗତ ପାଇଁ ଚଳିଥିଲେ ତାଙ୍କୁ ମଧ୍ୟ ଅପମାନିତ କଲେ, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅସହାୟ ଭାଷାରେ ମଧ୍ୟ ଗାଳି ଗୁଲଜ କଲେ, ମୋ ନାଁରେ ମଧ୍ୟ ସେମାନେ ଆପଣଙ୍କର ରମେଶ ସାହେବ ମୁର୍ଦ୍ଦାବାଦ ବୋଲି ନାରାମାନ ତାଙ୍କ କର୍ମୀମାନେ କଲେ, ଆପଣଙ୍କ ଆତ୍ମସମ୍ମାନକୁ ବାଧା ଦେଲେ, ମହିଳାମାନଙ୍କ ସମ୍ମାନ କଲେ, ଆପଣଙ୍କ ମନ୍ଦିରରେ ଚଢ଼ିଲେ, ମାନେ ସବୁ ପ୍ରକାର ଅପମାନ ଆପଣମାନଙ୍କୁ ଆପଣଙ୍କୁ ଦିଆଗଲା। ଯେହେତୁ ଚଳିତ ଥର ନଳିନୀ ପ୍ରଧାନଙ୍କୁ ଟିକେଟ ଦିଆଯାଇଛି, ଆର ଗୋଟେ ପ୍ରଭାବ ପଡ଼ିବ କି ଗୋଣ୍ଡ ସମାଜ ଯେହେତୁ ଆପଣ ବିଲଙ୍ଗ, ଆର ଗୋଟେ ବଡ଼ ପ୍ରଭାବ ପଡ଼ିବ କି? କାରଣ ଆପଣ ଗୋଟେ ଗୋଣ୍ଡ ସମାଜର ଗୋଟେ ବଡ଼ ବେଲ୍ଟ ମଧ୍ୟ ସେ ଜାଗା ରହିଛି, ଆପଣଙ୍କ ସମାଜକୁ ଆପଣଙ୍କ ସମ୍ପ୍ରଦାୟକୁ ଯେଉଁ ଅପମାନ, ଏହାର ପ୍ରଭାବ ଇଲେକ୍ସନରେ ପଡ଼ିବ କି ଚଳିତ ନିର୍ବାଚନରେ? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପଡିବ, କାହିଁକି ନା ଆମର ପ୍ରତି ଗୋଟେ ଅପମାନ, ଆମ ଠାକୁରଙ୍କ ପ୍ରତି ଗୋଟେ ଅପମାନ ଏବଂ ସେମାନେ ଯୋଉ ମଦ ପିଇକିରି ଯୋଉଭଳି ଭାବରେ ନାଚ ଗୀତ କରିକି ଡିଜେ ବଜେଇକିରି ଆମର ମନ୍ଦିର ଭିତରେ ପ୍ରବେଶ କଲେ ସେ ଗୋଟେ ଘୋର ଅପମାନ କଥା, ଆମେ ମଧ୍ୟ ନିନ୍ଦା କରିଛୁ ଏବଂ ଯୋଉ ବ୍ୟକ୍ତି କଥା କରିଲେ ଯାହାକୁ ଟିକେଟ ଦିଆଯାଇଛି ତାର ମଧ୍ୟ କୁଶପୁତଳିକା ଦାହ କରାହେଇଥିଲା ଏବଂ ପ୍ରତ୍ୟେକ ପୁଞ୍ଜ, ଆମ 15ଟା ପୁଞ୍ଜ ଅଛି, ପ୍ରତ୍ୟେକ ପୁଞ୍ଜରେ ମଧ୍ୟ ତାକୁ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସେମାନେ ସମସ୍ତେ ମଧ୍ୟ ମିଟିଂ କରି ଜିନିଷ ଜଣେଇ ଦେଇଥିଲେ ଏବଂ ତାକୁ ମଧ୍ୟ ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାହେଲା। ତଥାପି ବି ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଏବଂ ନ୍ୟାସନାଲ କମିଶନ ପାଖରେ ମଧ୍ୟ, ଏସ୍ସି କମିଶନ ପାଖରେ ମଧ୍ୟ କେସ୍ ହେଲା ଏବଂ ସେଟା ମଧ୍ୟ ପେଣ୍ଡିଙ୍ଗ ଅଛି ନ୍ୟାସନାଲ ଲେଭେଲରେ ଏବଂ ତାର ମଧ୍ୟ ତଦନ୍ତ ମଧ୍ୟ ସେମାନେ କରିବା ପାଇଁ ମଧ୍ୟ ନୋଟିସ କରିଥିଲେ, ତାର କଣ ହେଇଛି ମୁଁ ଜାଣିନାହିଁ। ଏପର୍ଯ୍ୟନ୍ତ ଆପଣଙ୍କୁ ଏତେ ଯୋଉ ଅପମାନ କରାଗଲା, ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣ ଯୋଉଥିପାଇଁ ଦଳରେ ଜଏନ୍ କଲେ, ବିଧାୟକ ବି ହେଲେ, କିନ୍ତୁ ତାପରେ ଯାହା ଆପଣଙ୍କ ସହିତ ହେଲା, ଏ ନେଇ ଆପଣ ସୁପ୍ରିମୋଙ୍କୁ ଜଣେଇଛନ୍ତି କି, ଭେଟିଛନ୍ତି କେବେ, ଭେଟିବାର ସୁଯୋଗ ପାଇଛନ୍ତି?
ମୁଁ ଥରେ ଦେଖା କରି ନାହିଁ ତାଙ୍କୁ ତ ଦେଖିବାର ସୁଯୋଗ ମୋତେ ଦିଆଗଲା ନାହିଁ ଏବଂ ମୁଁ ଲିଖିତ ଆଗରେ ଦେଇଥିଲି ଏବଂ ମୋର ମଧ୍ୟ ଅନଲାଇନ୍ରେ ମଧ୍ୟ ମୁଁ ଆମର ଇମେଲରେ ମଧ୍ୟ ପଠେଇଥିଲି ଦୁଇ ଦୁଇ ଥର ପଠେଇଛି ତିନି ତିନି ଥର ପଠେଇଛି ସାଙ୍ଗଠନିକ ସମ୍ପାଦକଙ୍କୁ ମଧ୍ୟ ମୁଁ କହିଛି ତାଙ୍କୁ ଦେଖା କରି କହିଛି ଏବଂ ଆମର ବିକେ ପାନିଆନ୍ ଯିଏ ଆମର ଅଛନ୍ତି ଫାଇଭ୍ ଟି ଅଧିକ ତାଙ୍କୁ ମଧ୍ୟ ମୁଁ ଦେଖା କରିକି କଥା କହିଥିଲି ଯେ ସେ କହିଥିଲେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଯାହା ସମସ୍ୟା ହିଁ ତାକୁ ସମାଧାନ କରାଯିବ ଆପଣଙ୍କ ସମ୍ପ୍ରଦାୟକୁ ଅପମାନ ହେଲା ଆପଣଙ୍କର ଅପମାନ ହେଲା କିନ୍ତୁ ମୁଖିଆ ଚୁପ୍ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଫରକ ବି ପଡ଼ିନି ଓଲଟା ଯିଏ ଆପଣଙ୍କ ସମାଜକୁ ଅପମାନିତ କଲା ତାକୁ ଟିକେଟ୍ ଦିଆଗଲା ସେଥିପାଇଁ ମୁଁ ଅପମାନିତ ବୋଧ କରି ଏବଂ ମୋ ସମାଜର ସମସ୍ତ କର୍ମକର୍ତ୍ତା ମୋତେ ଏଇ କଥା କହିଲେ ଯେ ଆମେ ଆମ ସମାଜକୁ ଯେହେତୁ ଏଇଟା ଶକ୍ତ ଧକ୍କା ହେଇଛି ଆମକୁ ଅପମାନ କରାହେଇଛି ଆମ ଠାକୁର ଯିଏ ଆମର ଇଷ୍ଟଦେବ ଯିଏ ଜଙ୍ଗାବଡ଼ ତାଙ୍କୁ ମଧ୍ୟ ଅପମାନ କରାଗଲା ତେଣୁ ଆପଣ ଏଇ ଦଳରେ ରହିକିରି କଣ ଆପଣ ପାଇଲେ ତେଣୁ ଏଇ ଦଳ ପରିତ୍ୟାଗ କରନ୍ତୁ ଆମେ ମଧ୍ୟ ପରିତ୍ୟାଗ କରିବୁ ଏବଂ ଆମ ଆମ ଯୋଉମାନେ ସବୁ କର୍ମୀମାନେ ଥିଲେ ଅନ୍ୟ ସମ୍ପ୍ରଦାୟର ସେମାନେ ମଧ୍ୟ ମୋତେ ପରାମର୍ଶ ଦେଲେ ଯେ ଆପଣଙ୍କୁ ତ ଅଣଦେଖା କଲେ ଏବଂ ଆପଣଙ୍କୁ ମଧ୍ୟ ଅପମାନିତ କଲେ ଆମ ଠାକୁରଙ୍କୁ ଆପଣଙ୍କ ଠାକୁରକୁ ଅପମାନିତ କଲେ ଆପଣ ଏପର୍ଯ୍ୟନ୍ତ କାହିଁକି ରହିଛନ୍ତି ତେଣୁ ମୁଁ ଆସିକିରି ଆଜି ମଧ୍ୟ ମୋ ଘରେ ମୋ ଯୋଉ ବାସଭବନ ଅଛି ଆମ ଗାଁ ପୋଡ଼ାପଦରେ ଏଠି ମଧ୍ୟ ମୁଁ ଗୋଟେ ମିଟିଂ କରେଇଲି ପାଖାପାଖି ଶତାଧିକ କର୍ମୀମାନେ ମୋ ଘରକୁ ଆସିଥିଲେ ତାଙ୍କ ସହିତ ପରାମର୍ଶ କଲା ପରେ ସେମାନେ ମଧ୍ୟ ମୋତେ ପରାମର୍ଶ ଦେଲେ ଯେ ଆଜ୍ଞା ଏଇ ଦଳ ଯଦି ଆପଣଙ୍କୁ ଏତେ ଭଳିଆ ଅପମାନ କରୁଛି ଆପଣ ଏଇ ଦଳରେ ରହିବା ଉଚିତ ନୁହଁ ତେଣୁ ମୁଁ ଆଜି ଦଳକୁ ଇସ୍ତଫା ଦେଇଛି ଏବେ ତାହେଲେ କାହିଁ ଏଭଳି ନିଷ୍ପତ୍ତି ନେଲେ ଯଦି ତିନି ବର୍ଷ ହେଲାଣି ଆପଣ ଏଭଳି ଅନୁଭବ କରୁଛନ୍ତି ତ ଏବେ ନିର୍ବାଚନ ପୂର୍ବରୁ କାହିଁକି ଏଭଳି ନିଷ୍ପତ୍ତି ନେଲେ ଆଉ କିଛି ଆଶା କରିଥିଲେ କି ସେ ଆଶା ପୂରଣ ହେଲାନି ନା ନାଇଁ ମୁଁ ଚାହୁଁଥିଲି ଯେହେତୁ ମୁଁ 47,000 ଉର୍ଦ୍ଧ ଭୋଟ ଯୋଉଟା କି ଆମର ପଶ୍ଚିମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଠିଆ ହେଇଥିଲେ ବିଜେପୁର ଉପନିର୍ବାଚନରେ ସେ 62,000 ଭୋଟ ପାଇଥିଲେ ଏବଂ ସେକେଣ୍ଡ ହାଏଷ୍ଟ ମୁଁ ପାଇଥିଲି ପଶ୍ଚିମ ଓଡ଼ିଶାରେ ଏବଂ ଥାର୍ଡ ହାଏଷ୍ଟ ଆମ ସ୍ୱର୍ଗତ ନବ ଦାସ ପାଇଥିଲେ ତେଣୁ ମୁଁ ଆଶା କରୁଥିଲି ଯଦି ମୁଁ ଲିଖିତ ଆଗରେ ଦେଇଛି ସେ କେବେ ନା କେବେ ମୋର ଯୋଉ ସମସ୍ୟା ଗୁଡା ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ମୋତେ ଡାକିକିରି ସମସ୍ୟା ସମାଧାନ କରିବେ କିନ୍ତୁ ଇଲେକ୍ସନ ସମୟ ଆସିଲା ପରେ ମଧ୍ୟ ସେ ସମାଧାନ କଲେ ନାହିଁ ଏବଂ ମୋତେ ଅଣଦେଖା କରିବାରୁ ମୁଁ ତାଙ୍କ ପ୍ରତି ବିତସ୍କ ହେଲି ଦଳ ପ୍ରତି ବିତସ୍କ ହେଲି ମୋତେ ଏତେ ଅଣଦେଖା କଲା ତେଣୁ ମୋ କର୍ମୀମାନେ ମଧ୍ୟ ମୋତେ ପରାମର୍ଶ ଦେଲେ ତାଙ୍କ ପରାମର୍ଶ କ୍ରମେ ମୁଁ ବିତସ୍କ ନେଲି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।